ଗୋଷାଣୀ ବ୍ଲକ କାର୍ଯ୍ୟାଳୟଠାରେ ବିଶେଷ ଭର୍ତ୍ତି ଅଭିଯାନ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକଠାରେ ବିଶେଷ ଭର୍ତ୍ତି ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଗଜପତି ଏବଂ କାପଷ୍ଟୋନ୍ ସିକ୍ୟୁରିଟି ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଚ୍ଏଲ୍ଏଫ୍ ପିପିଟି ଏମ୍ ରାଇଟ୍ ଗଜପତି ଅଂଶଗ୍ରହଣ କରି କୋଭିଡ୍ ସଚେତନତା ଏବଂ କୀଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନୀଳମାଧବ ମାଝି ଓ ଏଲ୍ଏମ୍ର ଗୋଷାଣୀ ବ୍ଲକ ବିଏଲ୍ସି ଶ୍ରୀ ମାନସ କୁମାର ପାଣି, ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜମେଣ୍ଟ ଅଧିକାରୀ ଶ୍ରୀ ଏଚ୍ ତିରୁପତି ରାଓ, ଏଚ୍ଏଲ୍ଏଫ୍ ପିପିଟି ଏମ୍ ରାଇଟ୍ ଗଜପତିରୁ ଶ୍ରୀ ବିଜୟ ଶଙ୍କର ପାଢ଼ୀ ଏବଂ କାପଷ୍ଟୋନ୍ ସିକ୍ୟୁରିଟିର ରିକ୍ୱାୟାରମେଣ୍ଟ ଅଧିକାରୀ ବିଘ୍ନରାଜ ମହାନ୍ତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ ଭିତ୍ତି ଅଭିଯାନର ମୂଳ ଲକ୍ଷ୍ୟ ହେଲା ବେରୋଜଗାର ଯୁବକମାନଙ୍କୁ ରୋଜଗାରକ୍ଷମ କରିବା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷା ରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।